नमस्कार ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ସମସ୍ତେ ଭଲ ରହିଥିବେ। ମୁଁ ଆଜି ପୁଣି ମୋର ଛାତ ଉପର ବଗିଚା କ୍ଲାସ୍ ଯାଇଛି। ସକାଳୁ ସକାଳୁ ଦେଖିଲି ଟିକେ ବର୍ଷା ଆଜି ଭିଜନ ପକାଇଦେଲା, ତାପରେ ତଳ ବଗିଚାରେ କିଛି ଗଛ ନେଇକି ଆସିଛି ରହିବା ପାଇଁ। ଆସନ୍ତୁ ଦେଖିନେବା। ଦେଖନ୍ତୁ ମୋର ତଳ ବଗିଚାରେ ମୁଁ ଗୁଡ଼ିଏ କଳା ବାଇଗଣ ଗଛ ଲଗାଇଥିଲି। ଆଜି ମନ ହେଲା ଏଠି ଛୋଟିଆଟି ହୋଇଛି, କଅଁଳି ଥିଲା, ମୁଁ ଆକୁ ଭିଜିକି ନେଇ ଆସିଛି ଉପର ବଗିଚାରେ ରହିଥିଲି। ଆସନ୍ତୁ ଦେଖିବା ମୁଁ କିପରି ତାକୁ ରହିଛି। ଗୋଟିଏ ଗ୍ରୋଇଂ ବ୍ୟାଗ୍ ନେଇ ଆସିଛି, ସେଥିରେ ମାଟି କଂସେ ଘର ଦେଇଦେଇଛି। ତାପରେ ଆମର ତ ନଡ଼ିଆ କତା ବହୁତ କାମ ଦିଏ ନା, ଆପଣମାନଙ୍କୁ କହିଥିଲି ମଝିରେ ମୋତେ ନଡ଼ିଆ କତା କିଛି ରଖିଥିଲି, ଏଥିରେ ଦେଇଦେବା। ଏହିପରି ଭାବରେ ଏଇଟା ଗଛକୁ ଆମର ବହୁତ ସାହାଯ୍ୟ କରିବ। ତାପରେ ଏମିତି ଆଣିଛି କିଛି ମାଟି ଦେବା। ଆଉ ଗୋଟେ ମଧ୍ୟ ମାଟି ଆଣିକି ଦେବା ପାଇଁ ଏଥିରେ କିଛି ମାଟି ଦିଆକୁ ପଡ଼ିବ ନା ଆମକୁ, ଗଛ ଟିକେ କରି ରହିବା। ଆଉ ଟିକେ ଭଲ ମାଟି କଲେ ଭଲ ବାହାରିବ। ଆଉ ଗୋଟେ ଭଲ ମାଟି ଆଣିବା ଆମର କମ୍ପୋଷ୍ଟ ମାଟି ମଧ୍ୟ ଆଣିଲି ଭାରି ବାଇଗଣ ଗଛ ଟିକେ ମୋର ଲଗାଇବା ପାଇଁ। ଗ୍ରୋଇଂ ବ୍ୟାଗ୍ରେ ମୋର ତିନି ପା ଭରିଗଲା। ଆଉ ଟିକେ କୋକୋପିଟି ଅଛି ମଧ୍ୟ ମୁଖାରେ ପକାଇଦେବା। ଦେଖନ୍ତୁ କୋକୋପିଟି ମଧ୍ୟ ଆଣିକି ରଖିଥିଲି, ପୁଅ ଅନଲାଇନ୍ରେ ମଗାଇଥିଲା, ତାକୁ ବି ଟିକେ ଦେଇଦେବା। ଏବେ ଟିକେ ମାଟିକି ଗହିର କରିକି ଆମେ ଗଛଟିକୁ ଲଗାଇଦେବା। ଟିକୁ ଟିକେ ଏପଟ ଫଟ କରିକି ଏତିକିରେ ମିଶାଇ ଦେଇ ତାକୁ ଟିକେ ଗାଢ଼ କରିଦେବା। ଗଛ ଟିକେ ଆମର ଲଗାଇ ନେବା। ଚାପିଦେବା ଏମିତି ଭଲ ଭାବରେ ଗଛଟିକୁ ଆମେ ଟିକେ ଚାପିଦେବା, ଯେହେତୁ ବଡ଼ ଗଛଟି, ନହେଲେ ଖରା କାଟିଲେ ମରିଯିବ ନା। ତା ମୁହଁରେ ଆଉ ଗଣ୍ଡିଏ ମାଟି ମଧ୍ୟ ଦେଇଦେବା, କମ୍ପୋଷ୍ଟ ମାଟି। ଗଛ ରୁଆ ତ ସରିଗଲା, ଆଉ ଟିକେ କମ୍ପୋଷ୍ଟ ମାଟି ତା ମୁହଁକୁ ଦେଇଦେବା। ଗଛ ଆମର ରହିବ। ଆପଣମାନେ ତ ଦେଖିଲେ ମୁଁ ମୋର ତଳ ବଗିଚାରୁ କିପରି ବାଇଗଣ ଗଛଟି ଆଣିକି ଲଗାଇଲି, ଫଳ ଫଳିଲେ ଆପଣମାନଙ୍କୁ ଦେଖାଇବି। ଏବେ ତ ମୋର ବାଇଗଣ ଗଛଟି ରୁଆ ସରିଗଲା, ଫୁଲ ଟିକେ ମଧ୍ୟ ହୋଇଛି, ଏଥିରେ ଖୁସିରେ ଆଣିକି ରୋଇଦେଇଛି। ଯେହେତୁ ମୋର ତଳ ବଗିଚାରେ ପାଣି ଭରି ଯାଉଛି ବର୍ଷା ହେଲେ, ସେଥିପାଇଁ ମୁଁ ଆଣିଛି। ଆହୁରି ଗଛ ଅଛି, ଗୋଟିକୁ ଆଣିଛି ବଞ୍ଚେଇ ସାରେ, ସେମାନଙ୍କୁ ମଧ୍ୟ ଆଣିନି। ଗଛ ରୁଆ ସରିଗଲା, ଏବେ ପାଣି ଟିକେ ଆଗ ଦେଇଦେବା। ବର୍ଷା ଦିନ ପାଣି ନଦେଲେ ଚଳିବ, ଯେହେତୁ ଟିକେ ଖରା ହେଉଛି, ପାଣି ଟିକେ ଦେଇଦେବାକୁ ପଡ଼ିବ ନା ଆମକୁ। ତଳ ବଗିଚାରେ ଯଦି ବାଇଗଣ ଗଛ କି ଲଙ୍କା ଗଛ ମଧ୍ୟ ଥିବ, ଯଦି ପାଣି ଭରି ଯାଉଥିବ, ଛାତ ଉପରକୁ ଆଣି ଏହିପରି ଭାବରେ ଲଗାଇଦେଲେ ଏଥିରେ ନିଶ୍ଚୟ ଫଳ ଫଳିବ। ଆପଣମାନେ ଫଳ ଫଳେଇବେ, ଖାଇବେ ଏବଂ ଖୁସିରେ ରହିବେ। କିନ୍ତୁ ବାଇଗଣ ଗଛ ସହିତ ମୁଁ ଆଉ କିଛି ଗଛ ମଧ୍ୟ ଆଣିଛି, ଆଜି ଲଗାଇଦେବି ଛାତ ଉପରେ କିଛି ତଳକୁ। ମୁଁ କିଛି ଗଛ ଆଣିକି ତଳ ବଗିଚାରେ ଉଠାଇକି ରହିବା ପାଇଁ ଉପରେ କଲରା ଗଛ ତିନି ଚାରିଟି, ଗୋଟିଏ ବରଗୁଡ଼ି ଗଛ, ଆଉ ଗୋଟିଏ ଛୋଟିଆ ବାଇଗଣ ଗଛ ମଧ୍ୟ ଆଣିଛି, ତାକୁ ବି ଗୋଟିଏ ବାଲ୍ଟିରେ ଲଗାଇଦେବି। ଏପରି ଭାବରେ ଗଛ ଆଣିକି ଯାଉଛି ଲଗାଇଦେବା। ଏ ବାଲ୍ଟିଟି ମୋର ଫାଟି ଯାଇଥିଲା, ତାକୁ ଆଣିକି ଖାରି ଯେଉଁ ବାଇଗଣ ଗଛଟି ଆଣିକି ଏଥିରେ ମଧ୍ୟ ରହିଦେବି। ଏଠି ମାଟି ଭରିଦେବା, ଅଛି କୋକୋ ପିଟି ନଡ଼ିଆର କତା, ତାକୁ ମଧ୍ୟ ଏଥିରେ ଦେଇଦେବା। ସେ ଗଛକୁ ସାହାଯ୍ୟ କରିବ ନା ଆମର, କିଛି ମାଟି ଭରିଦେବା ଆମେ।
ଫୋରିନ୍ଟା ତଳକୁ ନେଇ ଯାଇଛି ଆଣି ହାତରେ ମାଟି ଘୋରୁଛି ଆଉ ଆଉ କିଛି କମ୍ପୋଷ୍ଟ ମାଟି ଦେବା ଏଇଠି କିଛି କମ୍ପୋଷ୍ଟ ମାଟି ଦେଇଦେବା ଗଛ ରହିବାକୁ ଆଉ ଗାଲି ଟିକେ ଖାଇବ ଆଣିବା ଦେଖିବା ବାଲ୍ଟିରେ କେତେ ହେଉଛି ମାଟି ଭରିକି ନା ଏବେ ହେଇଯିବ ଗଛ ଲଗେଇବା ଦେଖନ୍ତୁ ତଳ ବଗିଚାରୁ ଏଇ ଛୋଟିଆ ବାଇଗଣ ଗଛ ଟିକେ ଉଠିଦେଲା ଆଣିଛି ବାଇଗଣ ଗଛକୁ ଆମେ ରୋଇବା ପୂର୍ବରୁ ତା ମୂଳ ଚେରଟିକି ଟିକେ ଛିଡ଼େଇଦେବା ଦେଖନ୍ତୁ ଏଇ ତା ଚେରକୁ ଛିଡ଼େଇଦେଲି ବାଇଗଣ ଗଛଟିକୁ ରୋଇବା ପୂର୍ବରୁ ଚେରଟି କାଟିବା ଯାଏ ଏଥିପାଇଁ ଯେ ଭଲ ବହୁତ ମାଇ ଫୁଲ ଧରିବ ଫୁଲ ଫଳ ଧରିବ ସେଥିପାଇଁ ତା ଚେରକୁ କାଟିକି ଲଗାଯାଏ ଏବେ ଲଗେଇ ନେବା ଗଛଟିକୁ ଆମେ ଆଉ ଟିକେ ଚାଟିଦେବା ଟିକେ ପାଣି ଦେଇଦେବା ବାଇଗଣ ଗଛ ତ ଲାଗିଗଲା ବାଇଗଣ ଫଳ ହେଲେ ଆପଣମାନଙ୍କୁ ଦେଖେଇବି ଆଉ କଲରା ଗଛ ଗୁଡ଼ିକୁ ଲଗେଇ ନେବା ଦେଖନ୍ତୁ ଝାଉଁଳି ଗଲାଣି ଖରା ଲାଗି ଅଧ ଘଣ୍ଟେ ହେଇଛି ମିଶିକି ଆଣିବାରେ ଖରା ଲାଗି ଦେଖନ୍ତୁ ମୁଁ ଏଠି ମାଟି ସଜେଇକିରି ରଖିଦେଇଥିଲି ଗ୍ରୋଇଂ ବ୍ୟାଗ୍ରେ ଏବେ ଗଛକୁ ଲଗେଇ ନେବା କଲରା ଗଛକୁ କଲରା ଗଛ ଗୁଡ଼ିକ ଆମର ଲାଗିଗଲା ଏବେ ପାଣି ଦେଇଦେବା ଆଉ ଆପଣମାନେ ତ ଦେଖିଲେ ମୁଁ ମୋର ଛାତ ଉପରେ ବଗିଚାରେ ଆଜି କ'ଣ କ'ଣ କଲି କ'ଣ ଗଛ ଲଗେଇଲି କ'ଣ କଲି ଆପଣମାନଙ୍କୁ ଆଜିର ମୋର ଭିଡ଼ିଓଟି ଯଦି ଭଲ ଲାଗିଥିବ ପ୍ଲିଜ୍ ଲାଇକ୍ ସେୟାର୍ ଆଣ୍ଡ ସବସ୍କ୍ରାଇବ୍ ଆଣିଛି ଆମେ ଥ୍ୟାଙ୍କ ୟୁ ଶ୍ରୀକୃଷ୍ଣ।